ପୋଷା ମାନେ କିନ୍ତୁ ନୁହେଁ ସେ ପ୍ରାଣୀ, ଶୁଖିଲା ଖାଏ ସେ ପିଏ ନା ପାଣି। ପେଚା ନୁହେଁ କିନ୍ତୁ ଅନ୍ଧାରେ ଦେଖେ, ସାହାଯ୍ୟ କରେ ସେ ରହିଲେ ପାଖେ। ତାହା କ'ଣ ହୋଇଥାଇପାରେ? ତାହା ହେଉଛି ଟର୍ଚ୍ଚ। ଏକ ଗୋଷ୍ଠୀ ଗାବ ତ୍ରିପଥଗାମୀ, ସପ୍ତ ସମୁଦ୍ରେ ପିଅନ୍ତି ପାଣି। ନବବୃକ୍ଷ ମୂଳେ କରନ୍ତି ବାସ, ଦ୍ୱାଦଶ ଗପେ କୁହନ୍ତି ଗରାସ। ବଲେହାର ସଂଖ୍ୟା ଗଣି, ତେବେ ତୁମ୍ଭକୁ ଶ୍ରେଷ୍ଠ ମଣି। ଏହା ଏକ ଲସାଗୁ ଅଙ୍କ 3, 7, 9, 12 ଦ୍ୱାରା ବିଭାଜ୍ୟ।